ଘରକୁ ଆସିଲା ପରେ ଛାଡି ଯାଇଥିବା ଅଧୁରା କାମ ପୁରା ହେଇଯାଇଛି ଦେଖି ଆଜି ବହୁତ ଖୁସି ଲାଗିଲା। ନମସ୍କାର, ମୋ ନାଁ ରାଜ। କାଲିର ବ୍ଲଗରେ ଆପଣ ମାନେ ଦେଖିଥିଲେ ଆମେ ବହୁ କଷ୍ଟରେ ଘରେ ଆସି ପହଞ୍ଚି ଯାଇଥିଲୁ। ଆଉ ଯଦି ଆପଣ ମାନେ ଆମ ଚ୍ୟାନେଲ ସହ ପ୍ରଥମରୁ ଯୋଡି ହେଇ ଅଛନ୍ତି ତାହେଲେ ଆପଣ ମାନେ ନିଶ୍ଚିତ ଦେଖିଥିବେ ମୁଁ ଏଇ ୱାଲ କାମ ଆରମ୍ଭ କରିଥିଲି। ହେଲେ କାମ ଚାଲିଥିବା ଟାଇମରେ ଆୟନର ଆଉ ବୋଉର ଦେହ ବହୁତ ଖରାପ ହେଇଯାଇଥିଲା, ଯୋଉଥିପାଇଁ ମତେ କାମ ଅଧାରେ ବନ୍ଦ କରିବାକୁ ପଡିଲା। ବୋଉକୁ ଆଉ ଆୟନକୁ ନେଇ ମତେ ସାଲେପୁର ଡକ୍ଟର ଦେଖିବା ପାଇଁ ଯିବାକୁ ପଡିଲା। ହେଲେ କିଛି ଦିନ ପରେ ମୁଁ ପୁଣି ଏଇ ୱାଲ କାମ ଆରମ୍ଭ କରିଦେଇଥିଲି। ଆଉ ଫାଇନାଲି ଆଜି ଘରକୁ ଆସି ଦେଖେ ତ ସେଇଟା କମ୍ପ୍ଲିଟ ହେଇଯାଇଛି। ଆଉ ଯୋଉଟା ମତେ ବହୁତ ଖୁସି ଲାଗିଲା। ଏଇ ଜମି ବାଡି ପାଇଁ ବହୁତ ଝଗଡା ଝାଟି ହୁଏ, ସେଥିପାଇଁ ଯାହା ସେଭିଂ ଥିଲା ସବୁ ଏଇ ୱାଲ ରେ ଲଗେଇଦେଲି। ଆଉ ଏଇ ୱାଲ ଟା ବହୁତ ଲମ୍ବା ଅଛି, ପାଖାପାଖି 8 ରୁ 10 ଫୁଟ ହାଇଟ ବି ଅଛି। ଆକୁ ବନେଇବାରେ 70,000 ଟଙ୍କା ମୋର ଖର୍ଚ୍ଚ ହେଇଗଲା, କିନ୍ତୁ ଯାହା ବି ହଉ ବନିଗଲା, ଯୋଉଟା ଦେଖି ମତେ ବହୁତ ଖୁସି ଲାଗିଲା। ଆଉ ଏପଟେ ଦେଖନ୍ତୁ ଆୟନ କେମିତି ଖୁସିରେ ଖେଳୁଛି। ସେଠି ସେ ଭଲ ଭାବେ କୁଆଡେ ବୁଲି ପାରେନି, ହେଲେ ଏଠି ଆସି ସେ ବୁଲିବାଲି ବହୁତ ଖୁସିରେ ଖେଳୁଛି। ସତ କହିବାକୁ ଗଲେ ଯେତେ ଥର ଗାଁକୁ ଆସୁ ଆୟନ ଦେହ ଖରାପ ହେଇଯାଏ। ଆଉ ଏଥର ଠାକୁରଙ୍କ ଦୟାରୁ ସେମିତି କିଛି ନ ହଉ। ଆଉ ଯଦି ଭିଡିଓ ଭଲ ଲାଗିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।